ଦର୍ଶକ ବନ୍ଧୁ, ପାକିସ୍ତାନ ଖେଳାଳିଙ୍କ ଗନ୍ ସେଲିବ୍ରେସନର ମୁଖ୍ୟ ଖଳନାୟକ ଧରାପଡ଼ିଛନ୍ତି। ଏସିଆ କପ୍ର 17ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 171 ରନ୍ କରିଥିଲା ଏବଂ ଦଳ ପକ୍ଷରୁ ସର୍ବାଧିକ ସ୍କୋର କରିଥିଲେ ଶାହବାଜ ଫରହାନ। ଶାହବାଜ ଫରହାନ ଦଳ ପକ୍ଷରୁ 58 ରନ୍ କରିଥିଲେ ଏବଂ ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପରେ ତାଙ୍କର ଗନ୍ ସେଲିବ୍ରେସନ କରିଥିଲେ। ଏହି ଲଜ୍ଜାଜନକ କାର୍ଯ୍ୟର ଏକ ଭିଡିଓ ଏବେ ଏସିଆନ କ୍ରିକେଟ ପରିଷଦ ୱେବସାଇଟରେ ସେୟାର କରାଯାଇଥିଲା। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଏସିସି ସଭାପତି ହେଉଛନ୍ତି ମୋହସିନ ନକଭି, ଯିଏ ପିସିବିର ମୁଖ୍ୟ ମଧ୍ୟ। ମୋହସିନ ନକଭି ଭାରତ ବିପକ୍ଷ ମ୍ୟାଚରେ ଗୋଟିଏ ଦିନ ପୂର୍ବରୁ ଦଳକୁ ଭେଟିଥିଲେ। ମୋହସିନ ନକଭି ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ଦଳକୁ ଭେଟିଥିଲେ ଏବଂ ସମସ୍ତ ଖେଳାଳିଙ୍କ ସହ କଥା ହୋଇଥିଲେ। ତାଙ୍କ ନିର୍ଦ୍ଦେଶରେ ପାକିସ୍ତାନ ଖେଳାଳିମାନେ ମ୍ୟାଚ୍ ସମୟରେ ଏପରି ଲଜ୍ଜାଜନକ ଆଚରଣ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଶାହବାଜ ଫରହାନ ଗନ୍ ସେଲିବ୍ରେସନ ପରେ ହାରିସ୍ ରୌଫ ମଧ୍ୟ ଏପରି ଅଭିନୟ କରିଥିଲେ ଯେପରି ସେ ଉଡ଼ୁଛନ୍ତି ଏବଂ ସୀମାରେ ଏକ ବିମାନକୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି। ପାକିସ୍ତାନ ଖେଳାଳିମାନେ ଭାରତୀୟ ଖେଳାଳିଙ୍କ ସହ ଯୁକ୍ତିତର୍କ କରୁଥିଲେ, କିନ୍ତୁ ଅଭିଷେକ ଏବଂ ଗିଲ୍ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ।